ନମସ୍କାର ଆପଣମାନଙ୍କୁ, ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ୍ ନମ୍ବର 169ରେ ବହୁତ ବହୁତ ସ୍ୱାଗତ। 168 ଏପିସୋଡ୍ରେ ଆମେ ଆଲୋଚନା କରିଥିଲେ କି କଣନଖା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମକୁ ଅଲରେଡ଼ି କଣନଖା ହୋଇଛି, ତାହେଲେ ତା ପାଇଁକି ଆମେ କ'ଣ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କଣନଖା ହୋଇଥିଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର କଣନଖା ହୋଇଛି, ତାହେଲେ ଆପଣ ଭିନେଗାରର ବ୍ୟବହାର କରିକି ସେଇ କଣନଖାର ସମସ୍ୟାକୁ ଦୂର କରିପାରିବେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଅଧା କପ୍ ଭିନେଗାର ନେବେ, ସେଥିରେ ଆପଣ 2-3 କପ୍ ପାଣି ମିଶାଇବେ। ମିଶାଇକି ଗୋଟେ ଟବ୍ରେ ତାକୁ ଭଲ ଭାବରେ ଗୋଳେଇକି ରଖିଦେବେ ଏବଂ ତାପରେ ଆପଣ ନିଜ ପାଦକୁ କିମ୍ବା ଯେଉଁ ଆଙ୍ଗୁଠିରେ ଆପଣଙ୍କର କଣନଖା ହୋଇଥିବ, ସେହି ଗୋଡ଼କୁ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ସେହି ପାଣିରେ ବୁଡ଼ାଇକି ରଖିବେ ଏବଂ ତାପରେ କାଢ଼ି ଦେଇକି ତାକୁ ଯଦି ଆପଣ ଟିକେ ଥାପି ଥାପି ପୋଛିଦେବେ, ତାହେଲେ ଦେଖିବେ କି ଆପଣଙ୍କର କଣନଖାର ସମସ୍ୟା ଦୂରେଇ ଯିବ। ଏହି ଘରୋଇ ଉପଚାର ଆପଣ ପ୍ରତିଦିନ ଗୋଟିଏ ଥର କରିବେ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର କଣନଖାର ସମସ୍ୟା କିପରି ଭଲ ହେଇଯିବ। କିନ୍ତୁ ଯଦି ଆପଣ ଭିନେଗାର ବ୍ୟବହାର ନ କରିବାକୁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି ବହୁତ ସହଜରେ ଆପଣଙ୍କର କେମିତି କଣନଖା ଭଲ ହେବ, ତାହେଲେ ରସୁଣ ଏହାର ଗୋଟେ ବହୁତ ଭଲ ଉପଚାର କରିପାରିବ। ସେଥିପାଇଁ ଆପଣଙ୍କୁ ଗୋଟେରୁ ଦୁଇ ଖଣ୍ଡ ରସୁଣକୁ ଚୋପା ଛଡ଼େଇକି ନେବାର ଅଛି। ତାକୁ ଆପଣ ଛେଚି ଦେବେ। ଛେଚି ସାରିଲା ପରେ ତାର ଯେଉଁ ପେଷ୍ଟଟା ହେବ, ସେହି ପେଷ୍ଟକୁ ଆପଣ ଯେଉଁ ଆଙ୍ଗୁଠିରେ ଆପଣଙ୍କର କଣନଖା ହୋଇଥିବ, ସେଇ ଆଙ୍ଗୁଠିରେ ଆପଣ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଲଗାଇକି ରଖିବେ। ତାପରେ ତାକୁ ଆପଣ ନର୍ମାଲ ପାଣିରେ ସଫା କରିଦେବେ। ଏହି ଘରୋଇ ଉପଚାରକୁ ଆପଣ ପ୍ରତିଦିନ ଦୁଇଥର ଲେଖାଏଁ କରନ୍ତୁ। ସେଇଟା ଆପଣଙ୍କର ନିଶ୍ଚିତ ଭାବରେ କଣନଖାର ସମସ୍ୟାକୁ ଦୂରେଇ ଦେବ। କିନ୍ତୁ ଯଦି ଆପଣ ଚାହୁଁନାହାନ୍ତି କି ରସୁଣ ବ୍ୟବହାର କରନ୍ତୁ କିମ୍ବା ରସୁଣର ଗନ୍ଧରୁ ଆପଣଙ୍କୁ ସମସ୍ୟା ଅଛି, ତାହେଲେ ଆପଣ ବେକିଂ ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। ବେକିଂ ସୋଡ଼ା ଆପଣଙ୍କୁ କେଉଁ ବି ପ୍ରକାର ଗ୍ରୋସରୀ ଦୋକାନରେ ମିଳିଯିବ। ଆପଣ ସେଇଠୁ ଗୋଟେ ଛୋଟ ପ୍ୟାକେଟ୍ ନେଇ ଆସିବେ। ସେହି ବେକିଂ ସୋଡ଼ାରୁ ଆପଣଙ୍କୁ ଗୋଟିଏରୁ ଦୁଇଟା ଛୋଟ ଚାମଚ ନେବାର ଅଛି। ନେଇକିରି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ବନେଇବେ। ଏହି ପେଷ୍ଟକୁ ଆପଣଙ୍କର ଆଙ୍ଗୁଠିରେ ଲଗାଇକି 20ରୁ 30 ମିନିଟ୍ ରଖିବେ ଏବଂ ଏହି ଘରୋଇ ଉପଚାରକୁ ଯଦି ଆପଣ ପ୍ରତିଦିନ ଗୋଟେରୁ ଦୁଇଥର କରନ୍ତି, ତାହେଲେ 10 ଦିନରୁ 12 ଦିନ ଭିତରେ ଦେଖିବେ ଆପଣଙ୍କର କଣନଖାର ସମସ୍ୟା କିପରି ଭଲ ହୋଇଯିବ। କିନ୍ତୁ ଯଦି ଆପଣ ବେକିଂ ସୋଡ଼ା ମଧ୍ୟ ଆଣିବାକୁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ମଧ୍ୟ ଅଛି। ସେଇଟା ହେଉଛି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍, ମନେ ରଖିବେ, ଆପଣ ଯଦି କଣନଖାର ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ନ୍ୟାଚୁରାଲ କିମ୍ବା ପ୍ରାକୃତିକ ହୋଇଥିବା ଦରକାର। ଏମିତି ନାହିଁ ଯେ ମାର୍କେଟରେ ଯେଉଁ ପ୍ୟାକେଟରେ ମିଳୁଥିବ, ତାକୁ ଆଣିକି ବ୍ୟବହାର କରିବେ। ତ ଆପଣଙ୍କ ଘରେ ଯଦି ଆଲୋଭେରା ଗଛ ଅଛି, ତାହେଲେ ଆଲୋଭେରା ଗଛରୁ ଗୋଟିଏ ପତ୍ର କାଟିବେ। ତା ଭିତର ଜେଲ୍କୁ ଭଲ ଭାବରେ ଚାମଚର ସାହାଯ୍ୟରେ କାଢ଼ିବେ। କାଢ଼ି ସାରିକି ତାକୁ ଟିକେ ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ତାକୁ ଆପଣଙ୍କ ଯେଉଁ ଆଙ୍ଗୁଠିରେ କଣନଖା ହୋଇଥିବ, ସେଇଠି ଲଗାଇକି 20 ମିନିଟ୍ ପର୍ଯ୍ୟନ୍ତ ରଖିବେ ଏବଂ ତାପରେ ତାକୁ ଧୋଇଦେବେ। ଦେଖିବେ, ସେଇଟା ଆପଣଙ୍କର କଣନଖାର ସମସ୍ୟାକୁ ଦୂରେଇ ଦେବ। ଏଇ ଘରୋଇ ଉପଚାର ଆପଣ ଗୋଟେ ଦିନରେ 2-3 ଥର କରିପାରିବେ। ଆଜିକାଲି ତ ଆପଣ ଜାଣିଥିବେ କି ମାଉଥ୍ ୱାଶ୍ ବୋଲି ଗୋଟେ ଜିନିଷ ଆସୁଛି, ଯେଉଁଟା ଆପଣଙ୍କ ପାଟିରେ ଯେତେ ଜର୍ମସ୍ ଅଛି, ତାକୁ ଦୂର କରିବାରେ ସାହାଯ୍ୟ ହୋଇଥାଏ। ଏଇ ମାଉଥ୍ ୱାଶ୍ ଆପଣଙ୍କର କଣନଖା ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଆପଣ କ'ଣ କରିବେ? ଗୋଟେ ବଡ଼ ବେଲା ନେଇଯିବେ। ସେଥିରେ ଆପଣ ଗୋଟେ କପ୍ ଆପଣ ମାଉଥ୍ ୱାଶ୍ ନେବେ ଏବଂ ସେଥିରେ ଟିକେ ପାଣି ମିଶାଇ ଦେବେ। ମିଶାଇକି ତାକୁ ଆପଣ ପ୍ରତିଦିନ ଅଧଘଣ୍ଟା ପର୍ଯ୍ୟନ୍ତ ଯଦି ରଖୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର କଣନଖାର ସମସ୍ୟା ଖୁବ୍ ଶୀଘ୍ର ଦୂର ହେଇଯିବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଯଦି ଆପଣଙ୍କର କଣନଖା ହୋଇଛି, ତାହେଲେ ଆପଣ କ'ଣ କରିବା ଦରକାର ଏବଂ କୌଣସି ପ୍ରକାର ଘରୋଇ ଉପଚାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ କରିବେ ଏବଂ ତାପରେ ଯାଇକି କୌଣସି ଘରୋଇ ଉପଚାର କରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡରେ। ସେଇଥିରେ ଆମେ ଆଲୋଚନା କରିବା। ମୋତିଆ ବିନ୍ଦୁର ହବାର କାରଣ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।